ଜେଜେମା ଏଟା କଣ ଦେଖୁଛୁ? ଏଟା ଗୋଟେ ଖଜାନାର ମାନଚିତ୍ର ତ ଜେଜେ ବାପା ପେଢିରେ ରଖିଥିଲେ। କି ଖଜାନା କୋଉଠି ଅଛି? ଏଟା ଲାଦାଖରେ ଅଛି। ଏ ଖଜାନା ମିଳିଗଲେ 100 ବର୍ଷ ବସି ଖାଇଲେ ବି ସରିବନି। ସତ ନା କଣ? ହେଲେ ମୁଁ ଯିବି ଆଣିବାକୁ। ଏଟା ପାଇବାଟା ସହଜ ନାଇଁ ରେ ବାପା। କେତେ ନଦୀ ନାଳ ପାହାଡ ପର୍ବତ ଡେଇଁକି ଯିବାକୁ ପଡିବ। ଯିଏ ବି ଯାଇଛି ଫେରିକି ଆଇବାଟା କଷ୍ଟ। ମୁଁ ଯେମିତି ହେଲେ ଯିବି, ତୁ ମତେ ଖାଲି ରାସ୍ତା ବତେଇବୁ। ମାତ୍ର ଗୋଟେ କଥା ମନେ ରଖିଥିବୁ, ସେଟା ଯଦି ତତେ ମିଳିଗଲା ସେଠି ଖୋଲିବୁନି। ଜାଣିଲେ ମୁଁ ମନ୍ତ୍ର ପଢିକି ଖୋଲିବୁ। ହଉ ଠିକ ଅଛି, ମୁଁ ବାହାରୁଛି ଜେଜେମା। ହେଲେ ହଉ ବାପା, ଜାଗ୍ରତରେ ଯା, ଜାଗ୍ରତରେ ଆ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ସେଠି ଖୋଲିବୁନି। ଜାଣିଲେ ମୁଁ ମନ୍ତ୍ର ପଢିକି ଖୋଲିବୁ। ଇଟା କି ଖଜାନା? ତତେ କହିଥିଲି ପରା, 100 ବର୍ଷ ବସିକି ଚୁଇ ଚୁଇ ଖାଇଲେ ସରିବନି। ଥା ନହେଲେ ଦେଖିବି ପେଢିରେ ଆଉ କି ଖଜାନା ମାନଚିତ୍ର ଥିବ। ଥାଉ ଥାଉ, ଆଉ ସେ ମାନଚିତ୍ର ଧରିକି ତୋର କୁଆଡେ ଯିବିନି ତ। ଏରେ ଦାନ୍ତ ଥିଲା ଆଉ କାହିଁରେ ଗୁଡାକୁ ଥିବ। ନଦୀ ନାଳ ପର୍ବତ ପାହାଡ ଡେଙ୍ଗି ହଜାର ହଜାର କିଲୋମିଟର ଯାଇକି ଆଇଲା ବେଳକୁ ତାହିଁରେ ଗୋଟେ ଦାନ୍ତ ଅଛି। ହଉ, ସେ ବାହାନାର ତମ ଲାଦାଖ ବୁଲିକି ଆଇଲା ନା।